ଦୁର୍ଘଟଣା ଘଟିଗଲା ଆଉ ପୁଣି ଫେରିଛି କରମଣ୍ଡଳ ଏକ୍ସପ୍ରେସ୍। ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ଆଜି ସକାଳ 9ଟାରେ ଦୁର୍ଘଟଣାସ୍ଥଳକୁ ଅତିକ୍ରମ କରିଛି କରମଣ୍ଡଳ ଏକ୍ସପ୍ରେସ୍। 275 ଜଣ ଜୀବନ ନେଇ ଅପବାଦ ମୁଣ୍ଡାଇଥିବା କରମଣ୍ଡଳ ଏବେ ଯାତ୍ରୀମାନଙ୍କୁ ସଠିକ୍ ନିଜର ଗନ୍ତବ୍ୟରେ ପହଞ୍ଚାଇବା ପାଇଁ ପୁଣି ଥରେ ନିଜ ଯାତ୍ରା ଆରମ୍ଭ କରିଛି ଆଉ ସକାଳ 9ଟାରେ ଅତିକ୍ରମ କରିଛି ସେହି ଦୁର୍ଘଟଣାସ୍ଥଳ, ଯେଉଁ ଦୁର୍ଘଟଣାସ୍ଥଳରେ ଏବେ ବି ରକ୍ତ ଭିଜା ହୋଇ ରହିଛି ସେ ଜାଗାର ମାଟି। ବାହାନଗାସ ଦୁର୍ଘଟଣା ପରେ କ୍ଷତିଗ୍ରସ୍ତ ହୋଇଥିବା ରେଳ ଲାଇନ୍କୁ ମରାମତି କରାସାରିଛି। ଅଶ୍ୱିନୀ ବୈଷ୍ଣବ ନିଜେ ମୁଣ୍ଡିଆ ମାରି ପ୍ରଥମ ଟ୍ରେନ୍କୁ ଯିବା ପାଇଁ ସିଗ୍ନାଲ ବି ଦେଇଛନ୍ତି। ଟ୍ରାକ୍ ମରାମତି ପରେ ରାତିରେ ପ୍ରଥମେ ମାଲବାହୀ ଟ୍ରେନ୍ ଗଡ଼ାଯିବା ପରେ ସକାଳେ ଗଡ଼ିଛି ଯାତ୍ରୀବାହୀ ଟ୍ରେନ୍। ଗତକାଲି ରାତି ପ୍ରାୟ 10ଟା ପରେ ଉଭୟ ଅପ୍ ଏବଂ ଡାଉନ୍ରେ ପରୀକ୍ଷାମୂଳକ ଭାବେ ମାଲଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଦୁର୍ଘଟଣାସ୍ଥଳରେ ଧ୍ୱଂସ ହୋଇ ପଡ଼ିଥିବା ବଗିଗୁଡ଼ିକୁ ଟ୍ରାକ୍ରୁ ହଟାଇ ଦିଆଯାଇଛି ଆଉ ଦୁର୍ଘଟଣା ପରେ ଶନିବାରଠୁ ଘଟଣାସ୍ଥଳରେ ରହି ସମସ୍ତ କାର୍ଯ୍ୟର ତଦାରଖ ନିଜେ କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ପ୍ରତିକ୍ରିୟା ଦେଇ ଭାବବିହ୍ୱଳ ହୋଇ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏବେ ବି ସରିନି ଉତ୍ତରଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।